ଆଫେକ୍ଟେଡ୍ ନୁହଁ, ତଥାପି ମାନେ ପାଗ ପୁରା ମେଘୁଆ ଦେଇଛି। ଆସନ୍ତୁ ଆପଣଙ୍କୁ ବୁଲି ଦେଖିଦେବି କେମିତି ପାଗ, କେମିତି ମୌସମ ଦେଇଛି ଦେଖେଇ ଦେଉଛି। ଦେଖନ୍ତୁ ପୁରା ମେଘୁଆ ପାଗ ଦେଇଛି। ବନିଶ ପୋକ ହୁଅନ୍ତି ଏଇ ମେଘୁଆ ପାଗରେ। କିଛି ପଡୁନାହାନ୍ତି, ହେଲେ ବି ନାହିଁ। ଦେଖନ୍ତୁ ଏଇ ବର୍ଷା ପାଗରେ କିଏ ଘରେ କ'ଣ କରିବ କି ନାହିଁ, ଏ ବାବୁ ମାଛ ଧରୁଛନ୍ତି। ମାଛ ଗୋଟେ ତଥାପି ଧରୁଛନ୍ତି।